ପ୍ରଥା ଅନୁସାରେ ଅକ୍ଷିତୃତୀୟା ଠାରୁ ଜଗତରନାଥ ଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରଥମେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ରଥ ତିଆରି କାର୍ଯ୍ୟ ଆରମ୍ଭ ହୋଇଥାଏ। ହେଲେ ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ରଥର ପରମ୍ପରା କିନ୍ତୁ ଟିକେ ନିଆ। ଭଲକରି ଦେଖନ୍ତୁ ଏହି ଦୃଶ୍ୟ। ଦେଖିଲେ ତ ଏଠି ଖୋଦ ଶ୍ରୀ ଶ୍ରୀ ବଳଦେବଜୀଙ୍କର ଚଳିତ ପ୍ରତିମା ରଥ ପାଖକୁ ଆସି ଆଜ୍ଞା ଦେଲା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଭଲକରି ଦେଖନ୍ତୁ କେମିତି ରଥ ତିଆରି କାମ ଜୋରସୋରରେ ଆଗେଇ ଚାଲିଛି।